କେତେ ଦିନ ହବ କହିଥିଲି କନି ଆସିବା ପାଇଁ ଆସିବୁ କଣ ବିଲକୁଲ ଶୁଣୁ 5-10 ବର୍ଷ ହେଲାଣି କେତେ ବର୍ଷ କେତେ ଦିନ ହବ ମୁଁ କହିଥିଲି କନି ଆସିନେ ଯିବା ବୋଲି ସେଇଟା 5-10 ବର୍ଷ କେତେ ବର୍ଷ ଆଜି ଆଇଲେ ନା ନାଇଁ ସେ ଆଜି ସେଇଟା 10 ବର୍ଷ ଥରେ କହିଥିଲି ଯୋଉଦିନ ପୁରୁଣା ହେଇଗଲା ନା କଣ କହିଥିଲି ମାନେ ଆଜି ଆସି ଯେମିତି ପୁରୁଣା ହେଇଗଲା ଆଉ ଆଜି ଆଶାଟା ହୁଏ ରହିଲେ ବୁଲିବୁଲା ଯାଆନ୍ତେ ଯୁଆଡେ କଣ ସିଆଡେ ବୁଲି ଗଲା ଆଉ କୁଆଡେ ଯିବା ବୋଲି ଯୁଆଡେ ଯଦି ଆମେ ଏପଟେ ଏରିଆ କୁଆଡେ କହିବୁ ଯିବା ଦେଖିବା ବୋଲି କୁଆଡେ ଯିବା ବୁଲି ଆଉ କୁଆଡେ ଅଛି କୁହ କୁଆଡେ ଅଛି ଯୁଆଡେ କହିବୁ ସିଆଡେ ଏଇଟା ଚାଲ ଯିବା ବୁଢା ଭାଇ ଯିବା ଚାଲ ସେଠି ଯିବା ଯୋଉଠି କହିବୁ ଦାନ୍ତବାଡ଼ି ଚାଲୁନ ଦାନ୍ତବାଡ଼ି ଯିବା ଏଇନା ପଳେଇ ଯିବା ଦାନ୍ତବାଡ଼ିରେ କଣ ଅଛି ଠାକୁରାଣୀ ଅଛନ୍ତି ଦେଖିବା ଏଠି ମନ୍ଦିର ଅଛି ଦେଖିବା ପଳେଇ ଯିବା ଠାକୁରାଣୀ ଯିବା ଖାଇଦେଲେ ଟିକେ ଅଣ୍ଡା ମନ୍ଦିର ଯିବା ନାହିଁ ଆମେ ଖାଲି ଦେଖିବା ଆସିବା ଏଇଟା ଏଇଠି ପାଖର ଆମକୁ ପାଖର ହାଇ ରୋଡ୍ ପୁରା ସ୍କୁଲଟା ଏଠି ଗୋଟେ ଅଛି ପଡିଯାଉଛି ନା 1 2 3 4 ସେପଟେ ଏ ଚାରିଟାରେ ପାଣି ଆସେ ନା ଛାଡ଼ି ଦେଉଛି ବାପ ବଢ଼ି ହେଇଯିବ ତଳ ଦିଗଟା ବୋହି ନେଇଯିବ ପାଣି କମ୍ ଅଛି ନା ନାଇଁ ତାଳ ଗଛ ବୁଡ଼ିଯିବ ଖାଲି ମଦ ବୋତଲ ଆଉ ଇଏ ଯେଉଁ କ'ଣଟା ଖଲି ଚୌପତି ମଦ ବୋତଲ ସବୁ ପଡ଼ିଛି ନା କେତେ ଦିନ ହବ କହିଥିଲି କନି ଆସିବା ପାଇଁ ଆସିବୁ କଣ ବିଲକୁଲ ଶୁଣୁ 5-10 ବର୍ଷ ହେଲାଣି କେତେ ବର୍ଷ କେତେ ଦିନ ହବ ମୁଁ କହିଥିଲି କନି ଆସିନେ ଯିବା ବୋଲି ସେଇଟା 5-10 ବର୍ଷ କେତେ ବର୍ଷ ଆଜି ଆଇଲେ ନା ନାଇଁ ସେ ଆଜି ସେଇଟା 10 ବର୍ଷ ଥରେ କହିଥିଲି ଯୋଉଦିନ ପୁରୁଣା ହେଇଗଲା ନା କଣ କହିଥିଲି ମାନେ ଆଜି ଆସି ଯେମିତି ପୁରୁଣା ହେଇଗଲା ଆଉ ଆଜି ଆଶାଟା ହୁଏ ରହିଲେ ବୁଲିବୁଲା ଯାଆନ୍ତେ ଯୁଆଡେ କଣ ସିଆଡେ ବୁଲି ଗଲା ଆଉ କୁଆଡେ ଯିବା ବୋଲି ଯୁଆଡେ ଯଦି ଆମେ ଏପଟେ ଏରିଆ କୁଆଡେ କହିବୁ ଯିବା ଦେଖିବା ବୋଲି କୁଆଡେ ଯିବା ବୁଲି ଆଉ କୁଆଡେ ଅଛି କୁହ କୁଆଡେ ଅଛି ଯୁଆଡେ କହିବୁ ସିଆଡେ ଏଇଟା ଚାଲ ଯିବା ବୁଢା ଭାଇ ଯିବା ଚାଲ ସେଠି ଯିବା ଯୋଉଠି କହିବୁ ଦାନ୍ତବାଡ଼ି ଚାଲୁନ ଦାନ୍ତବାଡ଼ି ଯିବା ଏଇନା ପଳେଇ ଯିବା ଦାନ୍ତବାଡ଼ିରେ କଣ ଅଛି ଠାକୁରାଣୀ ଅଛନ୍ତି ଦେଖିବା ଏଠି ମନ୍ଦିର ଅଛି ଦେଖିବା ପଳେଇ ଯିବା ଠାକୁରାଣୀ ଯିବା ଖାଇଦେଲେ ଟିକେ ଅଣ୍ଡା ମନ୍ଦିର ଯିବା ନାହିଁ ଆମେ ଖାଲି ଦେଖିବା ଆସିବା ଏଇଟା ଏଇଠି ପାଖର ଆମକୁ ପାଖର ହାଇ ରୋଡ୍ ପୁରା ସ୍କୁଲଟା ଏଠି ଗୋଟେ ଅଛି ପାଖରେ ସ୍କୁଲଟା ଏଠି ମସ୍ତ କିନ୍ତୁ ହେଇଛି ଏଇଟା ଖାଲି ଉପରୁ ଖାଲି ଡ୍ରୋନ୍ କ୍ୟାମେରା ମାରିବୁ ମାନେ ମସ୍ତ ଆସିବ ଯୋଉ ଗଛ ପତ୍ର ଗୁଡ଼ା ସିଦ୍ଧାନ୍ତ ଆସନ୍ତି ସିଦ୍ଧାନ୍ତ ତମେ ଦେଖା କରିଲ ସିଦ୍ଧାନ୍ତ ଦେଖା କରିଛି ନା କଣ ଆସିଥିଲେ ଲୋକ ଦେଖିକି ଗଲେ ମୁଁ ଆସିନି କିନ୍ତୁ ସେ ଆସିଥିଲେ ମୁଁ ଯାଇନଥିଲି ଲୋକ ଆସିଲେ ଦେଖିକି ଗଲେ ସବୁ ଆସିଥିଲେ ବହୁତ ଲୋକ ଆସିଥିଲେ ବଢିଆ ଆଜ୍ଞା ମେନ୍ ନଈଟା ହଉଛି ଆସିବା ଆଉ ଦିନ ଦେଖିବାକୁ ମେନ୍ ନଈଟା ବିଲ କରିଦେଲେ ଏଇଟା ମେନ୍ ନଈ ବିଲ ଗୁଡା ଅଛି ଆରେ ବିଲ କରିଦେଲେ ପା ଏଇଟା ଆଉ ବିଲ ପୋତି ସବୁ କୋଉଠି ଲେଖା ଅଛି ମଦ ବୋତଲ ଭାଙ୍ଗି ପକାନ୍ତୁ ନାହିଁ ହଁ ଏଇଟା ନା ମଦ ବୋତଲ ଭାଙ୍ଗି ପକାନ୍ତୁ ନାହିଁ ଦେଖିଲା ବେଳକୁ ପ୍ରବଳ ମଦ ବୋତଲ ଭାଙ୍ଗିକି ପଡ଼ିଛି ମଦ ବୋତଲ ଖଲି ବିୟର ବୋତଲ ପୁରା ଉଡୁଛି ଏଠି ମଦାଙ୍କ ପାଇଁ ପୁରା ସ୍ପେଶାଲ ଜାଗା ଏଟା ନା କଣ ଇଏ ପଥର ବାବା ପୁରା ଘର ଭଳିଆ ଦେଖାହେଲାଣି ଏଠି ତ ପୁରା ମାନେ ବାତ୍ୟାରେ ବି ତଳ ରହିବ ନା ବାତ୍ୟା ସେଦିନ ହେଲା ବଢିଆ ହେଇଛି କିନ୍ତୁ ଜାଗାଟା ରହିବ ପଥର ତଳେ ନା ବର୍ଷା ଯେ ବାପ ଖାଲି ଚଡଚଡି ହେତେ ସୀମା ନାହିଁ ଏଇ ନାଚିବା ପରେ କେତେ ବଡ ବଡ ପଥର ଏଇଠି ବସିଥା ଏଇଠି ଧ୍ୟାନ
ଡର ଲାଗୁଛି କିଆ ଡରୁଛୁ ଭାଇ ପଥର ବସ ବସ ଏଠି ବସ କୋଟି ଯୁଗ ଏମିତି ପଡିଛି ଆଉ ଆସ ଏଠି ଟିକେ ବସିଦିଅ ବସି ବଢିଆ ଜାଗାଟା ଫଟୋ ଉଠେଇକି ଦେଖ ଆସ ବସିଦିଅ ଆସ ପୁରା ଇଏ ଛାତ ଏକ ପ୍ରକାର ଛାତ ହଁ ଆମ କାମ ସରିଯାଉ କାମ ସବୁ ସରିଯାଉ ଗୋଟେ ଦିନ ପୁରା ସବୁ ପିଲାଙ୍କୁ ନେଇକି ପଳେଇ ଆସିବା ସବୁ ବିଲ୍ ଗୁଡା ମିଳିଯାଉ ମନ ଟିକେ ଖୁସି ହଉ ଟିକେ ଟେନସନ ସବୁ ଦୂର ହେଇଯାଉ ଏଠି ନେଇକି ଆସିବା ଆଉ ଆଣି ପିଲାଙ୍କୁ ପୁରା ବିନ୍ଦାସରେ ବୁଲେଇବା ଆଉ ପୁରା ଛାତ ବଢିଆ ହେଇଛି ବଢିଆ ଜାଗା ଜାଗାଟା ପୁରା ଘର ଛାତ ବାତ୍ୟା ବନ୍ୟା ଯାହା ହେଲେ ବି ଟେନସନ ନାହିଁ ଗୁମ୍ଫା ବା ଯିବା ଉପରକୁ ଦେଖିବା ଆଉ ଗଲେ ଆଉ ଏଇ ପଥରଟା ପୁରା ୟାଠୁ ଆହୁରି ବଡ଼ ନା ମସ୍ତ ହେଇଛି କିନ୍ତୁ ଏଠି ତ ବର୍ଷା ଫର୍ଷା ଯାହା ହେଲେ ବି ଟେନସନ ନାହିଁ ଆରାମସେ ରହିଲ ନା ମନ ପୁରା ଖୁସି ହେଇଗଲା ଦେଖିନଥିଲି ସତରେ କେତେ ଥର କହିଛି ଆସିବି ଆସିପାରିନି ନା ଆଜି କିନ୍ତୁ ଆସିନି ହଁ ଆଗ ଥର ଆଇଥିଲି କହିଲେ କୋଉଦିନ ଯିବା ଆଉ ହେଇଗଲା ଆଉ ଆମ ଏଇଟା ଗୋଟେ କଣ ଲେଖା ହେଲା ଯୁଆଡ଼େ ଦେଖିବ ଖାଲି ଲେଖିକି ପୁରେଇଛନ୍ତି ପୁରା ଛାତ ଘର ଛାତ ପୁରା ଛାତ ଖରାପ ପୁରା ଘର ଛାତ ଇଏ ବାଟ ଦୁନିଆ ବର୍ଷା ଯାହା ହେଲେ ବି ଟେନସନ ନା ଏଠି ବର୍ଷା ତା ବାପ ପଡିବ ଖାଲି ଡେଇଁବି ଏଠି ଛୁଆ ଆସିନି ଆମ ଛୁଆ ଆମ କାମ ସବୁ ସରିଯାଉ କାମ ଟେନସନ ଟିକେ ସରିଯାଉ ପଇସା ପତ୍ର ଟିକେ ହଉ ବିଲ୍ ଫିଲ୍ ଠିକ ଟାଇମରେ ମିଳିଯାଉ ଭଗବାନ ଦୟାରୁ ହଁ ଆମ ସବୁ ଲେବର ଷ୍ଟାଫ୍ ସବୁ ଏଠି ଆସିବେ ନେଇକି ଆସିବା ହଁ ତମକୁ ନେଇକି ଆସିବା ତମେ ମୁଖ୍ୟ ଲୋକ ତମକୁ ଆଣିବୁନି ତମେ ମୁଖିଆ ହେଇଯିବ ପୁରା ସେଦିନ ରୋଷେଇ ଫୋଷେଇ କରିକି ପୁରା ଏଇଠି ବିନ୍ଦାସରେ ଖାଇବା ଗ୍ୟାସ୍ ଫ୍ୟାସ୍ ନେଇ ଆସିବା ଗୋଟେ ଗାଡି ବୋଲର ନା ଗ୍ୟାସ୍ କି ଦରକାର ନାହିଁ ତ ଏଠି ଏଠି ତ କାଠ ସଫିସିଏଣ୍ଟ ନା ଟେନସନ ନାହିଁ ଚୁଲା ବି ଅଛି ଏଠି ପୁରା ହେଇକି ଅଛି ବନେଇବା ଏଠି ଯାଉ ଏଇ ମାସଟା ଯାଉ ଟିକେ ଆସିବା ବହୁତ ଟେନସନ ଭିତରେ ରହିଛି ଟିକେ ସବୁ ଟେନସନ ଗୁଡା କ୍ଲିୟର ହଉ ମନଟା ଟିକେ ଖୁସି ହଉ ଖାଲ ଭିତରେ ପଶିକି ଗୋଟେ ଫଟୋ ଉଠେଇବ ବଢିଆ ହେଇଛି କିନ୍ତୁ ଜାଗା ମାନେ ମସ୍ତ ମୁଁ ତ ଆସିନଥିଲି ଆଉ ବହୁତ ଦିନରୁ ଆଶା ଥିଲା ଆସିନି ମାନେ ଏଠି ମୁଁ ଥରେ ନା କେତେ ଆସିବି ଥରେ ଆସିନି ନା କେତେ ଆସିନି ତମ ସେଇ ଥରେ ତ ଆସୁଛି ଥରେ ନା ଆଉ ଆସିନି ଥରେ ମାତ୍ର ଆସିନି କିନ୍ତୁ ଇଚ୍ଛା ଥିଲା ଆସିବା ପାଇଁ ଆସିପାରିନି ଆଜି କିନ୍ତୁ ଆଇଛି ଆଜି ବି ମୁଡ ଭାଙ୍ଗି ଯାଇଥିଲା ନୁହଁ କି ଜିଦି କଲ ବୋଲି ଆସିନି କେତେ ବାଟ କି ଏଇ ବାଟ ବି ଆମେ ପଳେଇଲେ ଏଠି ଯାଇ ଡୁବୁରେ ବାହାରିବା ପାଇଁ ଅଛି ବୋଲେ ତମେ ତ ଏଇ ବାଟ କଣ ସେଇ ନା ପଳେଇବ ହାଇ ରୋଡ ଟା ସାଙ୍ଗେ ସାଙ୍ଗେ ଗଡିଆ ଯାଇକି ପହଞ୍ଚିବା ଆମ ଟିମ୍ ଟାକୁ ନେଇକି ଆସିବା ଆଉ ଆମ ପିଲା ଗୁଡା ଖାଲି କାମ ଫାମ ଟିକେ ସରିଯାଉ ଟିକେ ମିଳିଯାଉ ପିଲାକୁ ନେଇକି ଆସିବା ଖାଲି ମଦ ବୋତଲ ଆଉ ଇଏ ଯେଉଁ କ'ଣଟା ଖଲି ଚୌପତି ମଦ ବୋତଲ ସବୁ ପଡ଼ିଛି ନା ଯୋଉ ଡ୍ୟାମର ପାଣିଟା ଖସେ କୋଉ ଜାଗା ଏଇ ଜାଗା ନା ସିଆଡ଼େ ଖସେ ପାଣିଟା ସେ ଦେଖି ଆଇଲେ ପୋଲିଆଟା ସେ ଦେଖି ଆଇଲେ ଦେଖିନ ସେଠି ଖସି ସେ ଖୋଲିଲା କବାଟ ଦେଲେ ପୁରା ଫୁଲ୍ ପାଣି ଯିବ ଏଇଠି ପୁରା ପାଣି ଷ୍ଟକ୍ ହୁଏ ବାପା ନାଗିଥିବ ଏଇଠି ନା ପାଣି ତା ମାଲଟା ଥାଉ ମସ୍ତ ହେଇଛି ତମର ଅଛି ନା ତମେ ନାଚିବାର ମୋ ଖାଦ୍ୟ ତମର ଅଛି ଏଇଟା ଗୋଟେ ଟାଇପ୍ ଦେଇଛ ଖାଇଛ ସେଇଟା ଭଲ ଦେଖ ଯୋଉଟା ଦେଖୁଛୁ ଦେଖ ଯଦି କହିବୁ ସେ ଗାଁ ପହଞ୍ଚିଯିବ ସେଠି ମୁଁ ତା ଦେଖେଇବି
ସେପଟେ ଦେଖେ ତଳ ମୁଁ ତ ପାଣି ଖସିବାଟା ପର୍ଯ୍ୟନ୍ତ ଦେଖିପାରିନି ଲାଭ କିଛି ପାଣି ଖସିବା ଚାଲୁନା ହେଇ ପୋଲିଆକୁ ଦେଖି ପୋଲିଆ ପାଣିଟା ତାଲା ପକେଇଛନ୍ତି ଆଁ ତାଲା ପଡ଼ିଛି ବା ପାଣି ଯାଉଛି ନା ଆଉ ତାଲା ପଡ଼ିଛି କାଇଁ ସେଠି ଯାଉଛି ନା ଏଠି ଛାଡ଼ିବ କଣ ଭାଙ୍ଗିବ ଭାଇ ନା ଯୋଉଟା ପାଣିଟା ଖସେ ଯୋଉ ଡ୍ୟାମଟା କାଇଁ ସେଇଟା ନା ଏଇଟା ନା ସେଇଟା ଖସିଛି ସେ ଆଗଟା ଖସିଛି ତାକୁ ଦେଖେ ପାଣି କମ୍ ଅଛି ବୋଲି ବନ୍ଧେଇ ଦେଇଛି। ପୁରା ଏରିଆ ଝାକାସ ଲାଗୁଛି ପଡ଼ିଯାଇଛି ନା ଚାରିଟା ପଡ଼ିବ 1 2 3 ହଁ ହଁ 1 2 3 4 ସେପଟେ ଏ ଚାରିଟାରେ ପାଣି ଆସେ ନା ଛାଡ଼ି ଦେଉଛି ଆପଣ ବଢ଼ିଯାଇଛି ତଳ ଦିଗଟା ବୋହି ନେଇଯିବ କାହିଁ କମ୍ ଅଛି ନା ନାଇଁ ଚାଳ ଗଛ ବୁଡ଼ିଯିବ